ରାମନବମୀ ଓ ରାମଙ୍କ ଜନ୍ମଦିନ ଉପଲକ୍ଷେ ବଜରଙ୍ଗ ଦଳ ତରଫରୁ ଶୋଭାଯାତ୍ରା ଓ ରାଲି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ମଣ୍ଡଳୀ ଅନ୍ତର୍ଗତ ରାଇଘର ବ୍ଲକର ରାମଭକ୍ତ ଓ ବଜରଙ୍ଗ ଦଳର ଭକ୍ତମାନେ ଏକ ବିରାଟ ରାଲି ଓ ଶୋଭାଯାତ୍ରାରେ ବାହାରି ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ରାଇଘର ବ୍ଲକର ବହୁ ଭକ୍ତ ଓ ଧର୍ମଶାଳା ବ୍ଲକ ପଞ୍ଚାୟତର ବହୁ ବଜରଙ୍ଗୀ ଭକ୍ତମାନେ ସାମିଲ ହୋଇଥିଲେ। ଏହି ବିରାଟ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ତରଫରୁ ପୋଲିସ ବାହିନୀ ଉପସ୍ଥିତ ଥିଲେ। ରାଇଘରରୁ ପ୍ରଣବେଶ ଚିନ୍ତାପାତ୍ରଙ୍କ ରିପୋର୍ଟ ଆମ୍ ଟିଭି।